ବଜାରରେ ହୁହୁ ହୋଇ ବଢୁଛି ପରିବା ଦର। କେବଳ ଚିନ୍ତାରେ ଖାଉଟି ନୁହେଁ, ଦୋକାନୀ ବି ସହୁଛି କ୍ଷତି। ପୁରୀ ଜିଲ୍ଲା ଡେଲାଙ୍ଗରେ ପରିବା ଦର ଆକାଶ ଛୁଆଁ। ବନ୍ୟା ଓ ଲଘୁଚାପ ବର୍ଷା ଯୋଗୁଁ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଦୋକାନୀ ବାହାର ରାଜ୍ୟରୁ ଆସୁଥିବା ପନିପରିବା ଆଣି ବିକୁଛନ୍ତି, ଯାହାକି ଦର ଅଧିକ ହେଉଛି। ତା ସାଙ୍ଗକୁ ବାସି ପରିବା ବାଧ୍ୟ ହୋଇ ଖାଉଟି ପୂର୍ବରୁ ଗୋଟେ କିଲୋ ନେଉଥିବା ବେଳେ ଏବେ 500 ଗ୍ରାମ ପରିବା କିଣୁଛି। ଫଳରେ ଦୋକାନୀ ଆଣିଥିବା ପରିବା ବିକ୍ରି ନ ହେବା ଯୋଗୁଁ 25 ଶହ ନଷ୍ଟ ହେଉଛି, ଯାହାକି ଦୋକାନୀଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ପରିବାର ଉଚ୍ଚା ଦର ଖାଉଟିଙ୍କୁ ବ୍ୟଥିତ କରିଥିବା ବେଳେ ଦରଦାମ ନିୟନ୍ତ୍ରଣ କରିବାରେ ସରକାର ଓ ଯୋଗାଣ ବିଭାଗ ଖାମଖିଆଲି ନୀତି ଯୋଗୁଁ ଏଭଳି ସମସ୍ୟା ଉପୁଜିଛି ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ଆଳୁ ଅଛି 40 ଟଙ୍କା, ପିଆଜ ଅଛି 80 ଟଙ୍କା, ଆଉ କାକୁଡ଼ି ଅଛି 50, ଆଉ ସବୁ ଟମାଟୋ ଅଛି 60। ଘରକୁ ନେଉଥିଲୁ ଆମେ 2 କିଲୋ 2.5 କିଲୋ 3 କିଲୋ ଏମିତି ନେଉଥିଲୁ, ଏଇନେ ବର୍ତ୍ତମାନ 1 କିଲୋ 250 ଭିତରେ ନେଉଛୁ ଆଜ୍ଞା। ଏଠି ଚାଷ ଏଠି ବର୍ଷା ହେଲା, ବନ୍ୟା ଯୋଗୁଁରୁ ତ ଏଇଠି ଆମ ଘର ନାହିଁ ଆଜ୍ଞା। ଚାଷୀ ଏଠି ବାହାରୁ ପରିବା ଆସୁଛି, ଲୋକାଲ୍ ପରିବା କିଛି ନାହିଁ ଏଠି। ଏ ବର୍ଷ ରେଟ୍ ଅଧିକା ଅଛି, ବାଇଗଣ 40 ଟଙ୍କା 50 ଟଙ୍କା ବିକା ହେଉଛି, ପୋଟଳ 70 ଟଙ୍କା 60 ଟଙ୍କା ବିକା ହେଉଛି, କାଙ୍କଣ 60 ଟଙ୍କା ବିକା ହେଉଛି, ବିନ୍ 80 ଟଙ୍କା ବିକା ହେଉଛି, ସଜନା 60 ଟଙ୍କା ବିକା ହେଉଛି, କାକୁଡ଼ି 40 ଟଙ୍କା ବିକା ହେଉଛି ଡବଲ ରେଟ୍। ଓଡ଼ିଶାରେ କିଛି ଆମଦାନୀ ନାହିଁ, ସବୁ ବାହାରୁ ଆସିଲେ ଆସୁଛୁ। ଚାଷୀ ପରିବା କିଛି ନାହିଁ, ବନ୍ୟାରେ କ୍ଷୟକ୍ଷତି ହେଇଛି, ରେଟ୍ ଅଧିକା ହେଇଛି ଆଉ। ବର୍ତ୍ତମାନ ମାର୍କେଟରେ ପିଆଜ 60 ଟଙ୍କା ପରେ ଥିବା ବେଳେ ଆଳୁ ଦର ବି 50 ଟଙ୍କା ପାଖରେ ପହଞ୍ଚିଛି। ସେହିପରି ଅନ୍ୟ ପନିପରିବା ରେଟ୍ ମଧ୍ୟ 60 ପରେ ରହିଛି, ଫଳରେ ଗ୍ରାହକମାନେ ଚିନ୍ତାରେ ପଡ଼ିଥିବା ବେଳେ ଦୋକାନୀ ମଧ୍ୟ ଉଚିତ ମୂଲ୍ୟ ପାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଉଚ୍ଚା ହେବାର କାରଣ ହେଲା ବନ୍ୟାରେ ଲୋକାଲ୍ ପରିବା ବିଲକୁଲ ନାହିଁ। ଲୋକାଲ୍ରେ ଯେଉଁ ପରିବା ଗୁଡ଼ାକ ମିଳୁଥିଲା ଲୋକାଲ୍ରେ ବନ୍ୟା ସବୁ ଖାଇଗଲା। ବର୍ତ୍ତମାନ ୱେଷ୍ଟ ବେଙ୍ଗଲରୁ ଆସୁଛି, ସୁଦୂର ବାଙ୍ଗାଲୋରରୁ ପରିବା ଆସୁଛି, ଆନ୍ଧ୍ରାରୁ ପରିବା ଆସୁଛି, ଛତିଶଗଡ଼ରୁ ପରିବା ଆସୁଛି, ଓଡ଼ିଶାରେ ଆମର କିଛି ନାହିଁ। ଓଡ଼ିଶା ତ ସବୁଆଡ଼େ ବନ୍ୟାମୟ ହେଲା, ଆଉ ତେଣୁ ଉଚ୍ଚା ରେଟ୍ରେ ସବୁ ବିକା ହେଉଛି, ଆମେ ଆଉ କ'ଣ କରିବୁ? ସରକାର ନିୟନ୍ତ୍ରଣ ବେଗର ନିୟନ୍ତ୍ରଣ ହେଲେ କାହିଁକି ଆଜ୍ଞା? ସରକାର ନିୟନ୍ତ୍ରଣ କରି 45 ଟଙ୍କା ଆଳୁ କାହିଁ ବିକା ହେବ? ରାଜଧାନୀରେ କ'ଣ, ଡେଲାଙ୍ଗରେ କ'ଣ 45 ଟଙ୍କା ବିକା ହେଉଛି? ସରକାରଙ୍କ ନିୟନ୍ତ୍ରଣ ରହିଲେ ବିକା ହେବନି, ସରକାର ମହଜୁଦ ରଖୁନାହାନ୍ତି, କୋଲ୍ଡ ଷ୍ଟୋର୍ ନାହିଁ, ତେଣୁ ଆମେ ହଇରାଣ ଗରାକ ଆମ ଉପରେ ଆସିକି ବିରକ୍ତି ପ୍ରକାଶ କରୁଛନ୍ତି। ମୁଁ 20 ବର୍ଷ ହେଲା ପରିବା ବେପାର କଲାଣି, ଏ ବର୍ଷ ଆମ ଏପଟେ ଯେଉଁ କରୋନା ମହାମାରୀ କି ଲୋକଙ୍କ ପାଖରେ ପଇସା ନଥିବା ସମୟକୁ ପୁଣି ବନ୍ୟା ଆସିକି ସମ୍ପୂର୍ଣ୍ଣ ଧୋଇ ନେଇଗଲା ଫସଲ, ତେଣୁ ୱେଷ୍ଟ ବେଙ୍ଗଲରୁ ମାଲ ଆସୁଛି, ଯାହାକି ଆମେ 15 ଟଙ୍କା 20 ଟଙ୍କା କିଣୁ, ବର୍ତ୍ତମାନ ଏ ବର୍ଷ 25-30 ଟଙ୍କା ପୋଟଳ କିଣୁଛୁ। ଆ ଦ୍ୱାରା ଲୋକମାନେ ବହୁତ ଅସନ୍ତୁଷ୍ଟ ଯେ ସେମାନେ କହୁଛନ୍ତି ଏତେ ରେଟ୍ରେ କାହିଁକି ବିକୁଛ। ଏଭଳି ଲଗାମ ଛଡ଼ା ପରିବା ଦର ଯୋଗୁଁ ଉଭୟ ଖାଉଟି ଓ ଦୋକାନୀ ଅସନ୍ତୋଷ ହୋଇ କ୍ଷତି ସହୁଥିବା ବେଳେ ପରିବା ଦର ନିୟନ୍ତ୍ରଣ ପାଇଁ ସରକାର ଓ ଯୋଗାଣ ବିଭାଗ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।